हेलो गाइस, तो हमें मुंबई तो ଆମେ ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ବାଲିଗାଇ ଛକରୁ ବସିକି ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ। ଅଧବାଟ ପହଞ୍ଚିଗଲାଣି। ଚାନ୍ଦୁଆଡ଼ା କ୍ରସ୍ କରିସାରିଲୁ। ଅଧ କଲ୍ୟାଣ ପାଖାପାଖି ଗଲାଣି। ଆଉ ଅଳ୍ପ ବାଟ ଅଛି ଆମେ ପହଞ୍ଚିବାକୁ, କଣାସ ରୋଡ଼ ପହଞ୍ଚିବାକୁ। ଆଉ ବର୍ତ୍ତମାନ ଆମେ ଲକ୍ଷ୍ମୀ ବସ୍ରେ ବସିଛେ। ତ ଅଧବାଟରେ ଆସି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମେ ପହଞ୍ଚିଲାଣି ଯାହା କଲ୍ୟାଣପୁର। ଆଉ ଅଳ୍ପ ବାଟ ଅଛି ଆମେ କଣାସ ରୋଡ଼ରେ ପହଞ୍ଚିବା ପାଇଁ। ତ କଣାସ ରୋଡ଼ରେ ଆମେ ବସିକି ଯିବା। ତାପରେ ଯେଉଁ ଜଟଣୀ ଜଙ୍କସନ୍, ତ ଜଟଣୀ ଜଙ୍କସନ୍ରୁ ଆମେ ବସିବା କୋଣାର୍କ ଏକ୍ସପ୍ରେସ୍। 6-7 କିଲୋମିଟର ରହିଲା। ବର୍ତ୍ତମାନ କଣାସ ରୋଡ଼ ଅଛି 6-7 କିଲୋମିଟର ପାଖାପାଖି ଅଛି ଆହୁରି। ତ ଚାଲନ୍ତୁ ଦେଖା ହେବା କଣାସ ରୋଡ଼ରେ।